ଶେଷରେ ସେମାନେ କହିଲେ କି ଆମେ କିଛି କରିବୁନୁ, ଯଦି ତମେ ଚୁପଚାପ ବସିବ ଆମର ବି ଛୁଆ ପିଲା ଅଛୁ, ଆମେ କିଛି କରିବୁନୁ, ତମର ନେଇଯିବୁ କିନ୍ତୁ ତମକୁ କିଛି କରିବୁନୁ, କିନ୍ତୁ ତମେ ଯଦି ଚିଲାଚୁଲି କରିବ ତମ ପାଇଁ ତମକୁ ଆମେ ମାରିଦେବୁ। ତ ଆମେ ଚୁପ ହେଇକି ବସିଲୁ ବାଧ୍ୟ। ସେ ସବୁ ନେଇଗଲେ କାଲି ଗୋଟେ ଆଠ ଜଣ ସାତରୁ ଆମର ହାତ ଗୋଡ ବାନ୍ଧି ଦେଇଥିଲେ ମୁହଁରେ। ଆମେ ଦି ଛୁଆ ଆଉ ମୋ ହଜବେଣ୍ଡ ଆଉ ମୁଁ, ମୁହଁକୁ ଚାପିକି ବନ୍ଦ କରିନଥିଲେ। ଆପଣଙ୍କ ଆଗରେ ଆପଣଙ୍କ ଛୁଆକୁ ଯଦି ଧରିଦେବେ ଆପଣ ମୁହଁ ଖୋଲିବେ? ଆପଣଙ୍କ ମୁହଁ ବନ୍ଦ କରିବା ଦରକାର ନାହିଁ, ଆପଣ ନିଜେ ହିଁ ଚୁପ ହେଇଯିବେ ସେଠି। ଆମକୁ ପ୍ରଥମେ ବେଡ୍ରେ ସବୁ ବାନ୍ଧିଥିଲେ, ତାପରେ ସେମାନେ ଯେତେବେଳେ ଅନ୍ୟ ରୁମ୍ ଖୋଜିଲେ ସେତେବେଳକୁ ଆମକୁ ବାଥରୁମରେ ବନ୍ଦ କରିଦେଲେ। ହଁ ସେ କହୁଥିଲେ, କହିଲେ ଆମ ପାଖରେ ଇନଫର୍ମେସନ ଅଛି, ଏ ଘରେ ଟଙ୍କା ଅଛି। ମୁଁ କହିଲି ମୋ ଘରେ ଟଙ୍କା ପାଇବନି, କେବଳ କିମ୍ସର ମେଡିକାଲ ରିପୋର୍ଟ ପାଇବ। ମୋ ଛୁଆର ଦେହ ଭଲ ନାହିଁ, ମୋ ଶ୍ୱଶୁର ଏବେ 3 ମାସ ହେଲା କିଡ଼ନୀ ବୋଧେ। ସେ ତାପରେ ସେମାନଙ୍କର ଦୟା ହେଇଥିବ, ଯେହେତୁ ପାଇଲେନି ପଇସା, ପାଇଲେନି ବୋଲି ତାଙ୍କର ବହୁତ ରାଗ ହେଲା। ଘରେ କାହିଁ ପଇସା ନାହିଁ, 1200 ଟଙ୍କା କ'ଣ ପର୍ସରେ ଅଛି, ଗଡ୍ରେଜ କ'ଣ 10-12 ହଜାର ଟଙ୍କା ଅଛି। ମୁଁ କହିଲି କ'ଣ ପଇସା କରିବୁ, ଆମେ ମେଡିକାଲ ଯିବୁ ବୋଲି ଆମେ ପଇସା ରଖିଛୁ। କଥାବାର୍ତ୍ତା ହଉଥିଲେ ହଁ ଓଡ଼ିଆରେ ଆଉ ହିନ୍ଦୀରେ। କାଲି ଗୋଟେ ବାହାଘର ଥିଲା ତ ଘରେ, ସେଥିପାଇଁ ଆମେ ଯାଇଥିଲୁ ବାହାଘର ଫଙ୍କସନ, ତ ସେଥିପାଇଁ ଚୁଡି ଫୁଡି ସବୁ ଥିଲା, ସବୁ ଚୁଡି ଏକା ଥିଲା। ତ 6-7 ଲକ୍ଷ ଟଙ୍କାର ଗହଣା ନେଇଯାଇଛନ୍ତି, ପଇସା ତ ନଥିଲା ଆମ ପାଖରେ। ମୋ ବାପା ଘର ଯାହା ଦେଇଥିଲେ ସବୁ ନେଇଗଲେ, ନେଇଯାଆନ୍ତୁ, କିଛି ମୋର ସେଥିରେ ଇଏ ନାହିଁ। ମାରଣାସ୍ତ୍ର ଆଣିକି ଏମିତି ମଶାରୀ ଉପରକୁ କରିଲେ ବୋଲି ତ ଏମିତି ହେଇଛି, କିନ୍ତୁ ମୁଁ ଚୁପ ହେଇଯିବାରୁ ସେମାନେ ଆଉ କିଛି କରିନାହାନ୍ତି। ମୋ ହଜବେଣ୍ଡ ଚାକିରି କରନ୍ତି ସଫ୍ଟୱେର କମ୍ପାନୀରେ, କରିକି ଟାର୍ଗେଟ ମୁଁ ସେଟା କହିପାରିବି କଣ। କେତେ କୋଉ ଟାଇମରେ ମ୍ୟାଡମ ଘରକୁ ଏଣ୍ଟ୍ରି କଲେ ସେମାନେ? 3:30ରେ ଡୋରଟା ଭଙ୍ଗା ହେଇଛି। ମୁଁ ଆମେ ସକାଳ ଆମେ ଯେତେ ବାହାରିଲୁ ସେତେବେଳେ ସମୟ ଅନୁମାନ କଲୁ ନା, ଅଧରାତିରେ କିଏ ଥୋଡ଼ି ନା ମୋବାଇଲ ଦେଖୁଛି, ମୋବାଇଲ ଦେଖିଥିଲେ ତ ଆମେ ପୋଲିସକୁ ନିହାତି। ଆପଣ ବାଥରୁମ ଭିତରୁ ବାହାରକୁ କେମିତି ଆସିଲେ, କେତେ ଘଣ୍ଟା ପରେ ଆସିଲେ? ଆମକୁ ସେ କହିଲେ କି ଆମେ ଅଛୁ ବାହାରେ ଜଗିଛୁ, ଆଉ ସକାଳ ହେଇନି, ଆମେ ଚା ପିଇବୁ, ଆଉ ତ ଆମେ ଅନ୍ୟ ରୁମ୍ ଚେକ୍ କରୁଛୁ। ତ ଆମେ ସେଥିପାଇଁ ଡରିକି ଆମକୁ ଯେହେତୁ ବାଥରୁମରେ ବସେଇ ଦେଇଥିଲେ, ଦୁର୍ବ୍ୟବହାର କରିନାହାନ୍ତି ସେମାନେ, ଯେହେତୁ ଆମେ ସବୁ ଦେଇଦେଲୁ, ଆମେ କହିଲୁ ଯାହା ଖୋଲିବା, ଯାହା ଖୋଜିବାର ଅଛି ଖୋଜ। ଏଇ ସବୁ ଟେକିକି ସେମାନେ ସବୁ ଦେଖିଛନ୍ତି, ସୁଟକେସ୍ ଫୁଟକେସ୍ ଲୁଗାପତ୍ର ସବୁ ଗୋଟି ଗୋଟି ସେମାନେ ଚେକ୍ କରିଛନ୍ତି, ଗୋଟି ଗୋଟି ଚେକ୍ କରିଛନ୍ତି ସେମାନେ। କେତେ ଘଣ୍ଟା ଧରିକି ଆପଣ ବାଥରୁମରେ ମ୍ୟାଡମ ସେମାନେ ବନ୍ଦ କଲେ? ବାଥରୁମରେ ଆମେ 45 ମିନିଟ ଖଣ୍ଡେ ବସିଛୁ ଡରରେ। ତାପରେ ଟିକେ ଚଢ଼େଇର ଆବାଜ ଶୁଭିଲା, ଚଢ଼େଇର ଆବାଜ ଶୁଭିଲା ବୋଲି ସକାଳ ହେଲାଣି କି, ତାପରେ ଧଡ଼ ଧଡ଼ କଲୁ, ପଡ଼ିଶା ଘର ମାନେ ଆସିଲେ। 45 ମିନିଟ କେତେ କଷ୍ଟଦାୟକ ଥିଲା ସେ 45 ମିନିଟ? ଜୀବନ ବଞ୍ଚିଲା ନା ଭାଇ, କେତେ କଷ୍ଟ ଆପଣଙ୍କ ଉପରେ ଭାବନ୍ତୁ। ଶୋଇଛନ୍ତି 8 ଜଣ ଯାକ ମାରଣାସ୍ତ୍ର ଧରିକି, ସେ କଟୁରୀ ବି ହେଉନା କାହିଁକି, ଛୋଟ ଛୁରୀଟା ବି ହେଉନା କାହିଁକି, ଏତେ ବଡ ବଡ ଆରି ମୁଁ ଦେଖିଛି, ଏତେ ଚଉଡ଼ା ଆରି କଣ କରିପାରିବେ ଆପଣ? ଯଦି ମଶାରୀ ଆଉ ମଶାରୀ ଉପରେ ଯଦି ନଥାନ୍ତା ଆମେ ଶୋଇଥାନ୍ତୁ, ଆମେ ଚାରିପଟେ 8 ଜଣ ଘେରିକି ଠିଆ ହେଇଥାନ୍ତେ ଆମ ବେକରେ ଗୋଟେ ଗୋଟେ ରଖିକି। ଘରକୁ ମ୍ୟାଡମ କୋଉ ପଟେ ସେ ଏଣ୍ଟ୍ରି କଲେ? ରୋଷେଇ ଘର ଝରକା ପଟେ, ଆମେ ତ ସେୟା ଭାବିଲୁ କୋଉ ପଟେ ରୋଷେଇ ଘର କାଠ ଝରକା ଭାଙ୍ଗିଛନ୍ତି, ତାପରେ ଲୁହାଟାକୁ ତାଡ଼ିଛନ୍ତି, ତାପରେ ପଶିଛନ୍ତି ଏଇ କବାଟଟା ବାଥରୁମ ଏଇ ବେଡରୁମ ଡୋରଟାକୁ ଭାଙ୍ଗିକି ଆସିଛନ୍ତି। ସେମାନେ କଣ ସବୁ ମୁଖା ପିନ୍ଧିଥିଲେ? ସମସ୍ତଙ୍କର ଏଇଟା ଆଉ ମୁଣ୍ଡ ଚୁଟି ବି ବନ୍ଧା ହେଇଥିଲା, କେବଳ ଆଖି ଦେଖାଯାଉଥିଲା। ସେମାନେ ମ୍ୟାଡମ କଣ ଲାଗୁଛି ମାନେ ନନ ଓଡ଼ିଆ ଓଡ଼ିଆ ମିଶିକି ଆସିଥିଲେ? ହଁ ହଁ, ସେମାନଙ୍କ ଇଣ୍ଟେନସନ ଥିଲା ଯେ ଲୁଟ୍ କରିବା, ଲୁଟ୍ କରିବା।
ବହୁତ ଦିନ ହେଲାଣି ଭୁବନେଶ୍ୱରରେ ଚୋରି ବଢୁଛି ଦେଖାଯାଇଛି, ଯୋଉ ସମୟରେ ଏକୁଟିଆ ଘର ଛାଡିକି ଯାଉଛନ୍ତି ସେଇ ସମୟରେ ଲୁଟ୍ ହଉଛି, ମାନେ ଘର ଭିତରେ ଥିବା ଅବସ୍ଥାରେ ଲୁଟ୍ ହଉଛି, କେତେ ସୁରକ୍ଷିତ ଘର ଭିତରେ? ଆମେ ତ ମାନେ ବାହାଘରିଆ ଯାଇଥିଲୁ, ତମେ ସେତେବେଳେ ହେଲେ ନେଇ ଯାଇଥାନ୍ତ, ଯୋଉ ଥିଲା ଭିତରେ ଛୁଆଙ୍କ ସାମ୍ନାରେ ନିଜେ ଦେଖୁଥିବେ, ଆମର ସିନା ମୁହଁଟାକୁ ବନ୍ଦ କରିଦେଇଥିଲେ, ଛୁଆମାନେ ତ ଦେଖିପାରୁଥିବେ ନା।